ଏତେ ବାରମ୍ବାର ଅଭିଯୋଗ କରୁଛୁ 1961 ଗୃହରକ୍ଷୀ ଆଇନ 1962 ନିୟମାବଳୀର ପରିବର୍ତ୍ତନ ଆସୁ? ରାଜ୍ୟରେ କାର୍ଯ୍ୟ କରୁଥିବା ହୋମଗାର୍ଡ ମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନାର ଶିକାର ହେଉଛନ୍ତି। ଏକଥା ଏଇଥିପାଇଁ ସାମ୍ନାକୁ ଆସିଛି ଯେତେବେଳେ ଉତ୍ତରାଞ୍ଚଳର ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ଦ୍ୱାରା ଜଣେ ମହିଳା ହୋମଗାର୍ଡ ନିର୍ଯାତନାର ଶିକାର ହୋଇଛନ୍ତି। ମହିଳା ହୋମଗାର୍ଡ ହେଉଛନ୍ତି ସୌରେନ୍ଦ୍ରୀ ସାହୁ ଏବଂ ନିର୍ଯାତନାର ଶିକାର ହେବା ପରେ ତାଙ୍କର ମାନସିକ ସ୍ଥିତି ସେ ହରାଇ ବସିଛନ୍ତି ଏବଂ ଯେତେବେଳେ ଏ କଥା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି ସେତେବେଳେ ନିଶ୍ଚିତ ଭାବରେ ଆମେ ଜଣେ ପୂର୍ବତନ ମହିଳା ହୋମଗାର୍ଡ ସହିତ ଆଲୋଚନା କରିବା କି ସେ ମଧ୍ୟ ଯେତେବେଳେ ହୋମଗାର୍ଡରେ ଥିଲେ, ଯେତେବେଳେ ଚାକିରି କ୍ଷେତ୍ରରେ ଥିଲେ, ସେ ମଧ୍ୟ କିପରି ଭାବରେ ଦେଖିଛନ୍ତି ଏ ନିର୍ଯାତନାଟିକୁ। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏବେ ଜଣେ ମହିଳା ହୋମଗାର୍ଡ ଆସି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଯେ କିପରି ଭାବରେ ଉପର ଅଫିସରଙ୍କ ଘରେ କାମ କରି ସେ ନିର୍ଯାତନା ଶିକାର ହୋଇଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା, ଯାହା ବି ଆଜି ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଛି ସେଇଟା ନିରାଟ ସତ୍ୟ କଥା। ଆମେ 2001 ମସିହାରୁ ମୋର ମାନେ ଯେଉଁ ଅଭିଜ୍ଞତା ଭିତରେ ମୁଁ କହୁଛି, 2001 ମସିହାରୁ ଆମେ ଦେଖିଛୁ ଯେ ଘରୋଇକରଣ କାର୍ଯ୍ୟରେ ଗୃହରକ୍ଷୀମାନଙ୍କୁ ନିଯୁକ୍ତି କରାଯାଏ। ସେମାନେ ମାଡ଼ ମାରନ୍ତି, ଯେଉଁ କୌଣସି କାମ ନକଲେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରନ୍ତି। ଏପରିକି ଏବେ ମଧ୍ୟ ଏଇ ରିସେଣ୍ଟଲି ଏବେ ଆର ମାସରେ ମୋ ସାଙ୍ଗ ଜଣେ ରିଟାୟର୍ଡ଼ ଆଇଜିଙ୍କ ଘରେ କାର୍ଯ୍ୟ କରୁଥିଲେ, କ'ଣ ଡେରି ହେଇଗଲା ବୋଲି ତାଙ୍କ ଭଉଣୀ କିମ୍ବା ତାଙ୍କ ସ୍ତ୍ରୀ, ମୋର ମାନେ ଠିକ ମନେ ପଡ଼ୁନି, ତାଙ୍କୁ 2 ଚଟକଣି ପକେଇଛନ୍ତି। ମୁଁ ଯେତେବେଳେ କହିଲି କ'ଣ କେତେ ମସିହାରୁ କାମ କରୁଛନ୍ତି ହୋମଗାର୍ଡ, 2001 ମସିହାରୁ 2013 ମସିହା ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଛି। ତାରି ଭିତରେ ମୁଁ ମଧ୍ୟ ଦେଖିଛି ଯେ ପୁରୁଷ ତ ପୁରୁଷ, ନାରୀମାନଙ୍କୁ ମଧ୍ୟ ଆମର ମହିଳା ଗୃହରକ୍ଷୀମାନଙ୍କୁ ମଧ୍ୟ ଘରୋଇକରଣ କାର୍ଯ୍ୟରେ ନିଯୁକ୍ତି କରାଯାଇ ବିଭିନ୍ନ ପ୍ରକାର ନିର୍ଯାତନା। ଆପଣ କେବେ ଉପର ଅଫିସରଙ୍କ ଘରେ କାମ କରୁଛନ୍ତି? ନା, ମୁଁ ତ କରିନି, କିନ୍ତୁ ମୋ ସାଙ୍ଗସାଥି ପିଲାମାନେ କରିଛନ୍ତି। ସେମାନେ ଆମର ଡିସିପିଙ୍କ ଘରେ କାର୍ଯ୍ୟ କରନ୍ତି, ଆଡ଼ିସିନାଲ ଡିସିପିଙ୍କ ଘରେ କାର୍ଯ୍ୟ କରନ୍ତି, ଏମିତିକି ଆଇଆଇସିଙ୍କ ଘରେ କାର୍ଯ୍ୟ କରନ୍ତି, ରୋଷେଇ କରିବାକୁ ଯାଉଛନ୍ତି। ରିଟାୟାର୍ଡ଼ କାମ କରନ୍ତି, ରୋଷେଇ ରୋଷେଇ କରିବେ, ତାଙ୍କ ଲାଟିନ୍ ସଫା କରିବେ, ତାଙ୍କ ଲୁଗାପଟା ସଫା କରିବେ, ତାପରେ ତେଲ ନେଇକରି ତାଙ୍କୁ ସବୁ ମାଲିସ କରିବେ, ସେ ପୁରା ଲୁଗାପଟା ଥୋଇବେ, ତାଙ୍କୁ ମାଲିସ କରିବେ, ଏଇଭଳି ମାନେ ଯାହାକୁ ମାନେ ଗୋଟେ ଅତି ସମ୍ବେଦନଶୀଳ କାର୍ଯ୍ୟ। କ'ଣ ଆଇନ ଅନୁସାରେ ଗୃହରକ୍ଷୀମାନଙ୍କର କାମ କି ନାହିଁ, ଆପଣଙ୍କୁ ମଧ୍ୟ ଆମେ ଆଜି ସୂଚିତ କରୁଛୁ ଯେ ଆପଣ ଗୃହରକ୍ଷା ଆଇନ କି ଅନୁଧ୍ୟାନ କରିବେ ବା ପଢ଼ିବେ ଠିକ୍ରେ। କୌଣସି ଆଇନରେ ଲେଖା ନାହିଁ ଯେ ଗୃହରକ୍ଷୀମାନଙ୍କୁ ଘରୋଇକରଣ କାର୍ଯ୍ୟରେ ନିଯୁକ୍ତି କରିବା ପାଇଁ। ସେମାନେ ଆଜି ବର୍ତ୍ତମାନ ପରିସ୍ଥିତିରେ ସେମାନେ କେଉଁ କାର୍ଯ୍ୟ ନ କରୁଛନ୍ତି? ନକ୍ସଲାଇଟ୍ଠୁ ଆରମ୍ଭ କରି କମ୍ପ୍ୟୁଟର ଗାଡ଼ି ଚାଳନାଠୁ ଧରିକରି ଆମର ଇଲେକ୍ସନ ଡ୍ୟୁଟି, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଛନ୍ତି ହୋମଗାର୍ଡ଼ମାନେ। ସେମାନେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେମାନଙ୍କୁ ଏଇ ଯେଉଁ ଘରୋଇକରଣ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଏ ଯେଉଁ ଅର୍ଥ ରାଜକୋଷରୁ ତୁଷାରପାତ କରୁଛନ୍ତି, କାହାର ଏଥିରେ କେଉଁଠି ନା କେଉଁଠି ଗୋଟେ ଜିନିଷ ଲୁଚିକି ରହିଛି ଯେଉଁଟା ଆଜି ପର୍ଯ୍ୟନ୍ତ ଜନସାଧାରଣ। ମୁଖ୍ୟ କଥା ହେଉଛି ଆପଣମାନେ ନିଯୁକ୍ତି ପାଇଛନ୍ତି, ରାଜ୍ୟ ସରକାରଙ୍କ ପଇସାରେ ବେତନ ନେଉଛନ୍ତି, ଲୋକମାନଙ୍କ ପାଇଁ କାମ କରିବେ, ଥାନାରେ ପୋଷ୍ଟିଂ ହେବେ, ଆପଣମାନଙ୍କର ମୁଖିଆ କିଏ? ଆମର ସବୁ ଆମେ କମାଣ୍ଡାଣ୍ଟଙ୍କ ଅଧୀନରେ କାର୍ଯ୍ୟ କରୁଛୁ, କିନ୍ତୁ ଆମର ଗୃହରକ୍ଷୀ ଡିଜି ହେଲେ ସର୍ବେସର୍ବା ଯାହା କୁହନ୍ତି ମହାନିର୍ଦ୍ଦେଶକ, ଗୃହରକ୍ଷୀ ଡିଜି ଆମର ମହାନିର୍ଦ୍ଦେଶକ, ତାଙ୍କ ଜାଣନ୍ତିନି କି ଏମିତି ଗୃହରକ୍ଷୀ ଜାଣନ୍ତି କେମିତି ଜାଣନ୍ତିନି? ଆଜ୍ଞା, ଆଜି ଗୋଟେ ଘଟଣା ଘଟିଲା, ରାଜ୍ୟବାସୀ ଯେତେବେଳେ ଆଲୋଡ଼ନ ସୃଷ୍ଟି କରୁଛି, ଆଜି ଯେତେବେଳେ ଗୃହରକ୍ଷୀମାନଙ୍କର ଏପରି ହେଉଛି, କ'ଣ ଡିଜି ମହାଶୟ ଜାଣିନାହାନ୍ତି କି? ସବୁ ଜାଣିଛନ୍ତି, କିନ୍ତୁ ତାଙ୍କୁ ପ୍ରେସରାଇଜ୍ କରାଯାଉଛି। କିଏ ପ୍ରେସର କରୁଛି? ଯେହେତୁ ପୋଲିସ ଡିଜିଙ୍କ ଅଣ୍ଡରରେ କମାଣ୍ଡାଣ୍ଟମାନେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ କମାଣ୍ଡାଣ୍ଟମାନେ ରହୁଛନ୍ତି, ହୋମଗାର୍ଡଙ୍କୁ ପରିଚାଳନା କରୁଛନ୍ତି କମାଣ୍ଡାଣ୍ଟମାନେ, ତେଣୁ ଏଠି ଗୃହରକ୍ଷୀ ଡିଜିଙ୍କୁ କେବଳ ରବର ଷ୍ଟାମ୍ପ ଭାବରେ ବସେଇ ଦେଇଛି। ଆଉ ଏଠି ସବୁ କାର୍ଯ୍ୟ କରୁଛନ୍ତି ଜେନେରାଲ ଡିଜି, ପୋଲିସ ମହାନିର୍ଦ୍ଦେଶକ, ସବୁ ତାଙ୍କ ଇଙ୍ଗିତରେ ହିଁ କାର୍ଯ୍ୟ କରାଯାଉଛି। ସବୁ ଯେତେ ନିର୍ଯାତିତ କରାଯାଉଛି, ଯେତେ ନିର୍ଯାତନା ଦିଆଯାଉଛି ଗୃହରକ୍ଷୀମାନଙ୍କୁ, ଯେତେ ଅଶ୍ଳୀଳ ଭାଷାରେ ଗାଳି କୁଲରୁଛି, କେବଳ ଆମର ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଏ କମାଣ୍ଡାଣ୍ଟମାନେ ସବୁ କାର୍ଯ୍ୟ କରୁଛନ୍ତି। ସବୁ ଛଟେଇ କରିବା ମନେଇଛି, ଆଇନରେ କୌଣସି ପ୍ରକାର ଆଇନ ନାହିଁ ଯେ ଗୃହରକ୍ଷୀମାନଙ୍କୁ ଛଟେଇ କରିବ। ଆପଣ ଗୃହରକ୍ଷୀ ଆଇନକୁ ଠିକ୍ସେ ଅନୁଶୀଳନ କରନ୍ତୁ, ଦେଖିବେ କୌଣସି ପ୍ରକାର ଏ ବ୍ୟବସ୍ଥା ଲେଖା ନାହିଁ। ସମ୍ପୂର୍ଣ୍ଣ ଆଇନର ବିରୁଦ୍ଧ ଆଚରଣ କାର୍ଯ୍ୟ କରୁଛନ୍ତି କମାଣ୍ଡାଣ୍ଟମାନେ ଏବଂ ପୋଲିସ ମହାନିର୍ଦ୍ଦେଶକ, ଆଉ ତାକୁ ଜଳ ଜଳକିରି ଦେଖୁଛନ୍ତି ଆମର ହୋମଗାର୍ଡ଼ ମହାନିର୍ଦ୍ଦେଶକ, ଯେ କିଛି କହିବା ପାଇଁ ତାଙ୍କ ପାଟିରେ ଶବ୍ଦ ନାହିଁ, କାହିଁକି ରହୁନି? କ'ଣ ସ୍ୱାର୍ଥ ହୋମଗାର୍ଡ ଡିଜିଙ୍କର ଲୁଚି ରହୁଛି ଯେଉଁଥିପା�ଁ ସେ ପ୍ରତିବାଦ କରୁନାହାନ୍ତି? ଆମେ ବାରମ୍ବାର ଅଭିଯୋଗ କରୁଛୁ 1961 ଗୃହରକ୍ଷୀ ଆଇନ 1962 ନିୟମାବଳୀର ପରିବର୍ତ୍ତନ ଆସୁ, ଯେହେତୁ ସରକାର ନିଜେ ପରିବର୍ତ୍ତନ କରି ଘରୋଇକରଣ କାର୍ଯ୍ୟରେ ସହଯୋଗ କରିବା ପାଇଁ ଗୃହରକ୍ଷୀମାନଙ୍କୁ ନିଯୁକ୍ତି କରାଯାଇଥିଲା, ଯେତେବେଳେ ଆଜି ବିଭିନ୍ନ ପ୍ରକାର ଡ୍ୟୁଟି କରୁଛନ୍ତି, ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, କାମ ନୁହେଁ ଗୃହରକ୍ଷୀମାନେ କାର୍ଯ୍ୟକ୍ଷେତ୍ରରେ ମାନସିକ ନିର୍ଯାତନା ମଧ୍ୟ ହେଉଛନ୍ତି ଯେଉଁ ଅନୁଗୁଳ ମହିଳା, ମାନସିକ ନିର୍ଯାତନା, ତାଙ୍କୁ ଦରମା ତାଙ୍କର 4 ମାସ ପର୍ଯ୍ୟନ୍ତ ବନ୍ଦ କଲେ, କାହିଁକି ବନ୍ଦ କଲେ? ବାପା ସମ୍ପତ୍ତି ପୈତୃକ ସମ୍ପତ୍ତି ଦେଉଥିଲେ କି ଡିଜି? କମାଣ୍ଡାଣ୍ଟ ପୈତୃକ ସମ୍ପତ୍ତି ଦେଉଥିଲେ କି? ତାହେଲେ ସରକାର
कार्य कर सरकार दरमा दौंट सरकार क्या हाथ में चली साधारण जनता पैसा सरकार चली जदि साधारण जनता सुरक्षा देवाई गृह रखी कार्य करुच्चा दरमा साधारण जनता पैसा आसूँ गृह रखी डी किए से पुलिस डी किए से कमांडेंट किए से कहीं पैसा को अटक रखिले आरंबार अश्लील भाषा गाड़ गुज कले माड़ मार अभोग आसूँ कहीं प्रकार निर्यातना देला जो से मानसिक भारसम्य हरकरी मृत्युमुख को गले आज सीना बंचीगले किंतु ए भाई जो परिस्थिति जो अपंग अथर्व करदे पुलिस डीजी एवं कमांडेंट मिसिक जो अथर्व करदे इन्हें ता पर चलो केमी जदि तक क्षेत्र में यही जिनस होता से बरदास्त कर कि जदि ब्रिजेश राय यही कारनामा करुरंत चाकरी रु बहिष्कार करा स्त्री की गिरफ्त कर साधारण जनता टी जो भूल भटक करते पुलिस विभाग कौन करना अभोग आरेस्ट कर आज जो पुलिस विभाग मुख्य लोक जो भूल करवासी देखिले तेल सरकार कि प्रकार आक्शन नौ साधारण भावुंत ब्रिजेश राय पत्नी विरोध में ये हम कार्यानुषान ग्रहण कर सी तो समय कह पुलिस कह आजा क्या सरकार एप्रति ध्यान देवा दरकार आम तो सरकार को अभियोग करुच्छी साधारण जनता आईन व्यवस्था एत कड़ा एत कटक रही जड़े आईन सुरक्षा दायित्व दायित्ववान अधिकारी विरोध में सरकार कि कार्यानुषान पत्नी विरोध में कि कार्यानुषान कहीं गिरफ्त कर साधारण लोकटे जो न्याय आसू बाड़ी जेल फरवर्ड कर पंगु अथर्प कर जन सुरक्षाकारी को विरोध में कि कार्यानुषान मुख्य कथा होती जिते बड़े आईन श्रृंखला परिस्थिति हुए कि कौन केस हुए पुलिस एक समाधान करे पुलिस घर में एमती मानसिक निर्यातना एमती चाकरी क्षेत्र में एमती निर्यातना आपड़ भाई पार्टी यह जुक्तियुक्त बोली संपूर्ण यथार्थ नुहे मुझे यथार्थ नुहे किंतु यहीपाई करण पुलिस विभाग जाणी संविधान जो आईन सुरक्षार समस्त क्षमता पुलिस हाथ में दि जाइए तो मन इच्छा जहाँ कर कारण आम गुहारी करूँ क्या गुहारी कर लोक हाथ में तो सब कागज पत्र रहा तेणु से क्या डरले आईन कानून जो कटका व्यवस्था किसी ना केवल साधारण जनता ये आईन कानून व्यवस्था या मुझे गणमाध्यम जरिया मुझे सरकार ये आईन कानून व्यवस्था उठे दिंतु केवल आईन कानून व्यवस्था साधारण जनता लागू कर बड़ बड़िया लोकों पर ना कहीं कौन किसी ना सरकार को देखार अच्छे से ये क्षेत्र में कौ प्रकार निष्पत्ति नौ निहती भाव में आम सहित थे जड़े पूर्वतन महिला गृहरक्षी कहते किपर भाव में से कार्य क्षेत्र में अनेक सहयोगी मैंने रही अनेक बंधु रही किपर भाव निर्यातनार शिकार होती एक स्पष्ट हो पड़ी जिते अनुगुल जड़े महिला गृहरक्षी ए चित्र एवं सामना को आसी ब्रिजेश राय पत्नी द्वारा निर्यातनार शिकार होती विशेषकर यही गृहरक्षी मान समस्या समाधान और जो निर्यातनार शिकार होती एक किपर भाव में आगामी दिन में न घटव गृहरक्षी मान विभाग जो मुखिया रही महानिर्देशक रही ओडिशा पुलिस महानिर्देशक ए प्रति गुरुत्वारोपर आवश्यकता रही ना आगामी दिन में किपर भाव में गृहरक्षी मान कार्यशैली रोम एवं जो प्रश्न उठी गृहरक्षी मान कार्यक्षेत्र निर्यातित करता निश्चित भाव में स्पष्ट होपर भाव से कार्यक्षेत्र में निर्यातनार शिकार होगा पड़ी। भुवनेश्वर भिडियो जर्नालीस्ट देवेन्द्र अविनाश दास को रिपोर्ट अर्गस न्यूज़।